ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲିର ଦୃଶ୍ୟ ଏମିତି କିଛି ମୋ ସହିତ ଘଟିଥିଲା, ଯାହାକି ମୁଁ କହିବାକୁ କହିଲା ବେଳକୁ ମୋ ରୁମ ଫୁମ ସବୁ ଟାଙ୍କୁରୁ ଉଠୁଛି। ଆମର ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଯେଉଁ ନାଲି ନାଲି ଦେଖାଯାଉଛି ଏଇଠି, ଏଇ ତା ଏଇଆ ତା ସେପଟ ହେଉଛି 100 150 ମିଟର ହେବ ଆମର ଯେଉଁ ବାହାନଗା ଯେଉଁ ଷ୍ଟେସନ ଶୁଣିଥିବେ, ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଟ୍ରେନ୍, ଆମର ଆକ୍ସିଡେଣ୍ଟ ହେଇଥିଲା ଯେଉଁ ଟ୍ରେନ୍। କାଲିର ଦୃଶ୍ୟ କ'ଣ ହେଇଛି, ମୁଁ ଉଠିଛି, ଟାଇମ୍ ହେବ ରାତି 12:36 ହେଇଥିଲା। ମୁଁ ଯାହା ଟାଇମ୍ ଦେଖିଥିଲି 12:36 ହେଇଥିଲା ରାତି। ଯେତେବେଳେ ମୁଁ ବାହାରକୁ ଉଠିଥିଲି, ଏକ ଉଠିଥିଲି, ଯେତେବେଳେ ମୁଁ ଆସିଥିଲି ଏକ ଏକ ବସିଲା ବେଳକୁ ମାନେ ବାରିଆଡ଼େ ଯେମିତି ସାଉଣ୍ଡ ହେଉଥିଲା, ଯେମିତି କିଏ ଚାଲିକି ଯାଉଥାଏ। ମୁଁ ଭାବିଲି ହଁ ଗୋରୁ ଗାଈ କିଏ ଯାଉଥିବ, କ'ଣ ହେଉଥିବ। ମାନେ ହଠାତ୍ କି ମୋତେ ବାବାଙ୍କର ଡାକ ଶୁଭିଲା ବାରିଆଡ଼େ, ଯେମିତିକି ମୋତେ କହିଲେ, ଆଉ ପୁଅ ଆସେ ଆସେ ଟିକେ ବାରିଆଡ଼ୁ ଯାଇକି ଆସିବା, ଆଉ ଷଣ୍ଢ ପଶିଯାଇଛି, ଷଣ୍ଢ ଗର୍ଜନ କରୁଛି, ଆଉ ଆସେ, ନହେଲେ ତଳି ଫଳି ଗୁଡ଼ାକ ଚଢ଼ି ଚାଡ଼ିକି ନଷ୍ଟ କରିଦେବେ, ଖାଇ ଖୁଇ ଦେବେ। ଏଇଗୁଡ଼ାକ ତଳି ଲାଗିଛି, ଯେଉଁ ଦେଖିପାରୁଥିବେ ଆମର ଧାନ ତଳି ଲାଗିଛି, ସେପଟେ ଆମର କାକୁଡ଼ି ଲାଗିଛି। ଯେତେବେଳେ ମୋତେ କହିଛନ୍ତି ଆସେ ବାରିକି ଯିବା, ମୁଁ ମୋବାଇଲଟା ଧରିଛି ମୋ ହାତରେ। ମୁଁ ତ ଅବଶ୍ୟ ଟର୍ଚ୍ଚ ଧରିକି ଆସିନି, ଅନ୍ଧାରରେ ମୋତେ କିଛି ବାଟ ବାଟ କିଛି ଦେଖାଯାଉନି। ଦେଖିପାରୁଥିବେ ବାଟ, ମୁଁ ତୁମକୁ ଦେଖେଇ ଦେଉଛି ବାଟ କେମିତି କ'ଣ ହେଇଛି। ଇଏ ହେଉଛି ସେଇ ବାଟ। ବାଟ ଦେଇକି ମାନେ ଏତେ ଲଙ୍ଗରେ ଆସିଲା ବେଳକୁ ଟର୍ଚ୍ଚ ହଁ ପକେଇଦେଲେ ଆଗକୁ ପଡ଼ିବ, ଆଉ ମୋବାଇଲ ଟର୍ଚ୍ଚ ତ ଏତିକି ପକେଇଲେ ଏଇଠୁ ସେଇ ଯାଏଁ ପଡ଼ିଥିବ, ଆଉ ଆଗକୁ ପଡ଼ିବନି। ଯେତେବେଳେ ମୋତେ ଡାକିଛନ୍ତି, ଯେତେବେଳେ ଆସେ ଯିବା ବାରିଆଡ଼ୁ ଆସିବା, ମୁଁ ଘରଠୁ ବାରି ପର୍ଯ୍ୟନ୍ତ ଆସିଛି। ଏଇଠି ଆସିକି ଯେତେବେଳେ ମୁଁ ବିଲ ପାଖରେ ପହଞ୍ଚି ଯାଇଛି, ଏଇଟା ବିଲ ଟୋଟାଲ ଆମର। ମାନେ ଯେତେବେଳେ ବାବା କହିଲେ ଆସେ ତଳି ଷଣ୍ଢ ନଷ୍ଟ କରିଦେବେ ବୋଲି, ମୁଁ ଯେତେବେଳେ ଆସିଛି ବାରିକି, ଆସି ସାରିଲା ପରେ ମାନେ ଆଉ ଏଠି ବାବା ନାହାନ୍ତି। ତାପରେ ଯେମିତି ଖସଖସ ହେଇକି ମାନେ ଯେମିତି ମୋବାଇଲ, ରାତି ଭାଇ ସେ 12:36 ହେଇଛି, ଆସିଲା ଭିତରେ ବି ଆହୁରି 4-5 ମିନିଟ୍ ଯାହା ହେଲେ ହେଇଯାଇଥିବ। ମାନେ ମୋତେ ଯେମିତି ମାନେ ଶୁଭୁଥାଏ ଆଗକୁ ଆଗକୁ ଯେମିତି ବାବା ଯାଉଛନ୍ତି ଚାଲି ଚାଲି, ଆଉ ମୋତେ ଡାକୁଛନ୍ତି, ପୁଅ ଆଗକୁ ଆସେ, ଷଣ୍ଢଟା ଆଗକୁ ଆଗକୁ ମୁଁ ଓଡ଼େଇକି ନେଉଛି। ଭାଇ ବିଶ୍ୱାସ କରିବ, ଷଣ୍ଢ ନା ସେଠି ଷଣ୍ଢ ଅଛି ନା ସେଠି ବାବା ଅଛନ୍ତି, କହିଲା ବେଳକୁ ମୋ ରୁମ ପୁରା ଟାଙ୍କୁରୁ ଉଠୁଛି। ପ୍ରକୃତରେ ମାନେ ମୋତେ ଡାକିଲା କିଏ ନା ମୋର ଗୋଟେ ସେମିତି ଭ୍ରମ ଥିଲା? ଭ୍ରମ ହେଇଥିଲେ ଏମିତି ହେଇନଥାନ୍ତା। ଯାହାହେଲେ ମୋତେ ସେ ଶକ୍ତି ଗୋଟେ ଡାକିକି ଆଣିଥିଲା। କ'ଣ ପାଇଁ ଆଣିଥିଲା? ମାରିଦେବା ପାଇଁ ଆଣିଥିଲା ନା କ'ଣ ପାଇଁ ଆଣିଥିଲା, ମୁଁ ତ ସେଇଟା କହିପାରିବିନି। କିନ୍ତୁ ଆମର ମୁଁ ଅବଶ୍ୟ ବିଶ୍ୱାସ କରେନି, କାହିଁକିନା ଭୂତ ପ୍ରେତ ଇଏ ସିଏ ମୁଁ ବିଶ୍ୱାସ କରେନି। ଲୋକ ଆମର ବି ବହୁତ କୁହନ୍ତି ବାହାନଗା ଷ୍ଟେସନ ପାଖରେ ଆକ୍ସିଡେଣ୍ଟ ହେଇଥିଲା, ସେଠି ବହୁତ ଭୂତ ଅଛନ୍ତି। ମୁଁ କଥା ବି କହିପାରୁନି, ମାନେ ଏତେ ଭୟ ମୋ ଭିତରେ ପଶିଯାଇଛି କାଲିଠୁ। ଏଇଟା ଆମର ସେଇ ଷ୍ଟେସନ, ବାହାନଗାର ଯେଉଁ ଷ୍ଟେସନ, ଏଇ ଯେଉଁ ଦେଖାଯାଉଛି ଗଛ ଧାଡ଼ିତିକ, ତା ସେପଟେ ହେଉଛି ଆମର ଷ୍ଟେସନ। ଯେ ମୁଁ ଆଉ କ'ଣ କହିବି, କାଲିର ଦୃଶ୍ୟ ମୁଁ ଭାବିଦେଲା କ'ଣ। ଆଜି ବି ମୁଁ ତଥାପି ଏକେଲା ଆସିନି ବାରିଆଡ଼େ, ମୁଁ ମାମୁନିକି ଛାତିରେ ଧରିକି ଆସିଛି। ଏଇଠି ମାମୁନି ଅଛି ମୋ ପାଖରେ। ଆଉ କ'ଣ କହିବି, କାଲିର ଯେଉଁ ଦୃଶ୍ୟ, ମୁଁ ଯେତେବେଳେ ଉଠିଲି ମୋତେ ଯେମିତି ସାଉଣ୍ଡ, ମୋତେ ଯେମିତି ଡାକ ଶୁଭିଲା, ବାବା ମୋତେ ଡାକୁଛନ୍ତି ପୁଅ ତଳି। ମୁଁ ତ ସେଇ ତଳି ପାଇଁକା ବାରିଆଡ଼େ ଯେତେବେଳେ ଆସିଛି, ମୋ ଜୀବନ ଥାଆନ୍ତା ନଥାନ୍ତା ମୁଁ ବି ଆଉ ଆଜି ଜାଣିନି। ଆଉ ଆମର ଯେତିକି ଯେତିକି ଯେଉଁ ବାହାନଗା ଯେଉଁ ଷ୍ଟେସନରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେତିକି ଲୋକ ମରିଛନ୍ତି, କେତେ ବହୁତ ଲୋକ ମରିଛନ୍ତି, ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମରିଛନ୍ତି, ସମସ୍ତେ ସମସ୍ତଙ୍କ ଘରେ ହରେଇଛନ୍ତି। ଏମିତି ବି ବହୁତ ସାରା ଭିଡ଼ିଓ ଆସୁଛି କି ବାହାନଗା ଷ୍ଟେସନରେ ଭିଡ଼ିଓ ଭୂତ ବାହାରୁଛି, ଇଏ ବାହାରୁଛି। ମୁଁ କେବେ ବିଶ୍ୱାସ କରେନି ଏ ଭୂତ ପ୍ରେତ ଇଏ ସିଏ, ମୁଁ କେତେବେଳେ ବିଶ୍ୱାସ କରେନି। କିନ୍ତୁ କାଲି ମୋ ସାଙ୍ଗରେ ଘଟିଛି ଯେଉଁ ଘଟଣା, ମୁଁ କହିଲା ବେଳକୁ ବି ମୋ ଛାତି ଧକ ଧକ ହେଉଛି। ମୁଁ ଆଉ କ'ଣ କହିବି। ଦେଖିପାରୁଥିବେ ଆମର ଗୋଟେ ଅଛି ଯେଉଁ ଏଇଟା କ'ଣ କୁହନ୍ତି, ଯେଉଁ ଆମର ବଡ଼ ବଡ଼ କମ୍ପାନୀ ମାନଙ୍କରେ ଦେଖିନ ବଡ଼ ବଡ଼ ଇଏ ଥାଏ, ସେ ଦେଖାଯାଉନି, ଜଷ୍ଟ ଟିକେ ନାକୁ ଦେଖାଯାଉଛି ଏଠି ବଡ଼ ଟାୱାର ହେଲା, ସେଇଠି ଷ୍ଟେସନଟା ହେଉଛି ସେଇଠି। ମାନେ ସେଇଠୁ ଭୂତ ଅଛନ୍ତି ଆଜ୍ଞା, ଭୂତ ନାହାନ୍ତି କେହି କହୁନାହାନ୍ତି, ଭୂତ ଅଛନ୍ତି।